ଯାହା ଆମର ଦାବିପତ୍ର ତୁରନ୍ତ କେମିତି କପିଳେଶ୍ୱର ଟେମ୍ପଲ ମେନ୍ ରୋଡ଼ କାର୍ଯ୍ୟ ଆରମ୍ଭ ହେବ, ଯେଉଁଟା 12 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ପଡ଼ି ରହିଛି ଗାଣ୍ଡୁଏ, ମାଟି ପଡ଼ିନି, ପ୍ରହସନ ଚାଲିଛି, ଡ୍ରାମା ଚାଲିଛି, ଗୋଟେ ଅପାରଗ ସରକାର ଚାଲିଛି, ତାରି ବିରୁଦ୍ଧରେ ଆଜି କଂଗ୍ରେସ ଜନସାଧାରଣଙ୍କ ନେତୃତ୍ୱରେ ଆମର ଜିତୁ ଦାସ, ରଶ୍ମୀ ମହାପାତ୍ର, ଶିବାନ୍ତ ରାୟ, କିଶୋର ଜେନା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଅଞ୍ଚଳବାସୀ, ସାମନ୍ତରାପୁର ଗ୍ରାମବାସୀ, କପିଳେଶ୍ୱର ଗ୍ରାମବାସୀ, ସୁଦୂରପଦା, ଏ ଆମର ଶିଶୁପାଳ ଗ୍ରାମବାସୀ ସମସ୍ତେ ମିଶି ଯେଉଁ ଆନ୍ଦୋଳନ କରିଥିଲୁ, ଗ୍ରାଣ୍ଡ ସକ୍ସେସ୍ ହେଇଛି। 3 ଘଣ୍ଟା ପୁରା ଅଖ ଚକ ଜାମ୍ ରହିଲା, ଲୋକମାନଙ୍କ ଭୀଷଣ ଦୁର୍ଦ୍ଦଶାରେ ପଡ଼ିଥିଲେ। ଛାତ୍ରମାନଙ୍କୁ ଛାଡ଼ି ଦେଇଛୁ, ଆମ୍ବୁଲାନ୍ସକୁ ଛାଡ଼ିଛୁ, ରୋଗୀଙ୍କୁ ଛାଡ଼ିଛୁ, ସିରିୟସ୍ ବୟସ୍କ ଲୋକଙ୍କୁ ଛାଡ଼ିଛୁ, ତାଙ୍କର ଅସୁବିଧା କିଛି କରିନୁ। ଯାହାର ଦରକାର ପଡ଼ିଲା କ୍ଷୀର ଯୋଗାଇଛୁ, ଖାଦ୍ୟ ଯୋଗାଇଛୁ, ଜଳଖିଆ ଯୋଗାଇଛୁ, ଜନସାଧାରଣ ଯେମିତି ଅସୁବିଧା ନହେବେ, ସମସ୍ତଙ୍କ ତରଫରୁ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରାହେଇଛି। କିନ୍ତୁ ପୁରୁଣା କାମ ଏବଂ କ'ଣ ପାଇଁ ଏଇ କାମ ବନ୍ଦ କରାଯାଇଥିଲା ତାହା ଏପର୍ଯ୍ୟନ୍ତ ବୁଝା ପଡ଼ୁନି, ଏବଂ ସ୍ଥାନୀୟ ବିଧାୟକ ନିଜେ ମଧ୍ୟ ଶୁଭ ଦେଇଥିଲେ, ପୂର୍ବତନ ମନ୍ତ୍ରୀ, ସାଂସଦ ସମସ୍ତେ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ଏ କାମଟି ହେଇପାରୁନି, ଯାହାଦ୍ୱାରା ଅଞ୍ଚଳବାସୀଙ୍କର ସମସ୍ୟା ଯେତିକି ପର୍ଯ୍ୟଟକମାନଙ୍କର ସମସ୍ୟା, ଏବଂ ଏଇଟା ଗୋଟେ ଏଭଳି ଭାବରେ ଆମର ଗଙ୍ଗୁଆ ବନ୍ଧ ଠାରୁ କରାଯାଇଥିଲା, ତାକୁ କେଉଁ ଦେଶରେ ବନ୍ଦ ରଖିଛନ୍ତି ତାର ଉତ୍ତର ଜବାବ ରଖିବେ କି ବିଧାୟକ? ତେଣୁ ଏଇଟା ଆମର ଆଜି ଦାବି ଥିଲା, ଏଡିଏମ୍ ଆସିକି ପହଞ୍ଚିଲେ ଏବଂ ଦାବିପତ୍ର ନେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ, ଏବଂ ଆମେ ଚେଷ୍ଟା କରିଛୁ ଯେ ସାଧାରଣ ଲୋକ, ଆମ୍ବୁଲାନ୍ସ ଏବଂ ଛୁଆମାନେ, ସ୍କୁଲ ପିଲାମାନେ କେମିତି ହଇରାଣ ନ ହୁଅନ୍ତୁ। ବିଜେଡି ସରକାର ତ କେବଳ ଭୋଟ ରାଜନୀତି ଛଡ଼ା କିଛି ବୁଝେନି, ମୁଁ କହିବି ବିଜୁ ଜନତା ଦଳ ନୁହେଁ, ବିଜୁ ଯୋଜନା ଦଳ। 365 ଦିନରେ ସେ 365ଟା ଯୋଜନା ସେ କରିବାକୁ କ୍ୟାପାବଲ। କେବଳ ଏଇଠି ଆମେ ଆଜି ଯେଉଁ ରାସ୍ତା ରୋକ କରୁଛୁ, ଆମର ଗଙ୍ଗୁଆ ବ୍ରିଜ୍ରୁ କପିଳେଶ୍ୱର ରାସ୍ତାକୁ ଯେଉଁ ରାସ୍ତା କାମ, ଆପଣ ଭୁବନେଶ୍ୱର ସାରା ଦେଖିବେ ରାସ୍ତା କାମ ଚାଲିଛି, କେବଳ ଏଇଟା ନୁହେଁ, ଆପଣ ଜାଗମରା କୁହନ୍ତୁ, ପୋଖରୀପୁଟ କୁହନ୍ତୁ, ଯିବା ଆସିବାରେ ଏତେ ଅସୁବିଧା ହେଉଛି, ଆପଣ ଏବେ ବି ଦେଖିବେ ଆମ୍ବୁଲାନ୍ସର, ମାନେ ଗୋଟେ ରୋଗୀ ବି ଗଲେ ବି ଆମ୍ବୁଲାନ୍ସରେ ପ୍ରୋବ୍ଲେମ୍ ହେଉଛି। ଏଠି କେବଳ ମୁଁ କହିବି ବିଜେଡ଼ି ସରକାର କେବଳ ହେଉଛି ଯୋଜନା ଦଳ, ଆଉ ଏଠି କେବଳ ହେଉଛି ଆମର ଫଳକ ଲଗା ନଡ଼ିଆ ଭଙ୍ଗା ରାଜନୀତି ଛଡ଼ା ଆଉ କିଛି ଚାଲୁନି। 2024 କଂଗ୍ରେସ ପାଇଁ ଗୋଟେ ଉଜ୍ଜ୍ୱଳ ଆକାଶରେ ଦେଖାଗଲାଣି, ତାରକା ବଢ଼ିଆ ଦେଖାଯିବେ।